ଗୁରୁବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ ଓ ସହପାଠିନୀଗଣ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। ଯିଏ ଆମ ଜୀବନରୁ ଅନ୍ଧାରକୁ ଦୂର କରି ଆଲୋକ ଦେଖାଇଥାନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ଗୁରୁ ଭଗବାନଙ୍କ ସହ ସମାନ। ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର ଅଶେଷ ଜ୍ଞାନ ଏବଂ ସମ୍ମାନର ଅଧିକାରୀ ହୋଇପାରେ। ସାଧାରଣତଃ ଆମ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ଆମ ଜୀବନରେ ଆସିଥାନ୍ତି ଶିକ୍ଷକ ବା ଗୁରୁ। ଏହି ଗୁରୁମାନେ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇ ଆମ ଭବିଷ୍ୟତରେ ଜୀବନଯାତ୍ରାକୁ ସହଜ ଏବଂ ଆଲୋକିତ କରିଥାନ୍ତି। ସେହି ଗୁରୁମାନଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କର ସାନ୍ନିଧ୍ୟ ଲାଭ ପାଇଁ ଆମେ ପ୍ରତିବର୍ଷ ଏହି ଗୁରୁ ଦିବସ ପାଳନ କରିଥାଉ। ପ୍ରକୃତରେ 1962 ମସିହା ଠାରୁ ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉଅଛି। ରାଧାକ୍ରିଷ୍ଣନ ଭାରତର ଜଣେ ଖ୍ୟାତନାମା ଦାର୍ଶନିକ, ଆଦର୍ଶ ଶିକ୍ଷକ ଏବଂ ଉତ୍କୃଷ୍ଟ ବକ୍ତା ଥିଲେ। ତାଙ୍କର ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ତାମିଲନାଡ଼ୁର ଏକ ଛୋଟ ଗାଁ ଥିରୁତାନିରେ ହୋଇଥିଲା। ତାଙ୍କ ପିତା ବୀର ସ୍ୱାମୀ ଜାତିରେ ଥିଲେ ଜଣେ ବ୍ରାହ୍ମଣ। ପୂଜା କର୍ମକର୍ମାଣୀ ଆଦି କରି ଜୀବିକା ଅର୍ଜନ କରୁଥିଲେ। ତାଙ୍କର ଆର୍ଥିକ ଅବସ୍ଥା ସେତେ ଭଲ ନଥିଲା। ବହୁତ କଷ୍ଟରେ ରାଧାକୃଷ୍ଣନ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ପିଲାଦିନରୁ ତାଙ୍କୁ ସାଙ୍ଗସାଥି, ଶିକ୍ଷକ, ଅଧ୍ୟାପକମାନେ ଅଶେଷ ଭଲ ପାଉଥିଲେ। ବି ଏ ପରୀକ୍ଷାରେ ରାଧାକୃଷ୍ଣନ ବିଶ୍ୱବିଦ୍ୟାଳୟ ଟପ୍ପର ହୋଇଥିଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପିଲାଦିନୁ ଯିଏ ପାଠ ପଢ଼ିବାର ରାହା ପାଉନଥିଲେ, ସେ ହିଁ ପିଲାମାନଙ୍କୁ ପାଠ ପଢ଼ିବାରେ ରାହା ଦେଲେ। ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜ ଗୋଟିଏ ନାମୀ କଲେଜ। ସେହି କଲେଜରେ ଅଧ୍ୟାପନା କରୁଥିଲେ ରାଧାକୃଷ୍ଣନ। ଶିଶୁ ପରି ସରଳ କିନ୍ତୁ ବଜ୍ର ପରି କଠୋର ଥିଲେ। ଦର୍ଶନ ଶାସ୍ତ୍ର ପରି କଷ୍ଟ ବିଷୟକୁ ଏପରି ସହଜ ଭାବେ ବୁଝାଇ ପାରୁଥିଲେ ଯେ ତାଙ୍କ କ୍ଲାସ୍ ସମୟରେ ପାଖ କକ୍ଷର ପିଲାମାନେ ପାଠ ଶୁଣିବାକୁ ଉଠି ଆସିଥିଲେ। ରାଧାକୃଷ୍ଣନ ଡକ୍ଟରେଟ୍ ଲାଭ କରିଥିଲେ। ମହୀଶୂର ବିଶ୍ୱବିଦ୍ୟାଳୟରେ ମୁଖ୍ୟ ଅଧ୍ୟାପକ ହୋଇଥିଲେ। କଥା କମ୍ କହୁଥିଲେ, ମାତ୍ର କାମ ବେଶୀ କରିଥିଲେ। ମଣିଷକୁ ଦେବତା ପରି ଭଲ ପାଉଥିଲେ। ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ଆମେରିକାରେ ହିନ୍ଦୁ ଧର୍ମର ପ୍ରଚାର ଏବଂ ପ୍ରସାର କରିଥିଲେ। ଭାରତୀୟ ସଂସ୍କୃତି ମହାନ ସଂସ୍କୃତି। ଏକମାତ୍ର ଲକ୍ଷ୍ୟ ଥିଲା ତାଙ୍କର ବିଭିନ୍ନତା ମଧ୍ୟରେ ଏକତା, ୟୁନିଟି ଇନ୍ ଡାଇଭରସିଟି। ପୂର୍ବ ଓ ପଶ୍ଚିମର ମିଳନରେ ସେତୁବନ୍ଧ ହେଲେ ରାଧାକୃଷ୍ଣନ। ପ୍ରାଚ୍ୟର ଗୁରୁ ପାଶ୍ଚାତ୍ୟର ଗୁରୁ ହେଲେ। ଗୁ ଅର୍ଥ ହେଉଛି ଅନ୍ଧାର, ରୁ ଅର୍ଥ ହେଉଛି ଦୂରବା। ଗୁ ଅର୍ଥ ଅନ୍ଧାର ଏବଂ ରୁ ଅର୍ଥ ଦୂରେଇବା। ଅନ୍ଧାରକୁ ଯିଏ ଆଲୋକ ଦେଖାନ୍ତି, ସେ ହିଁ ସଦ୍ଗୁରୁ। ଏହି ମାର୍ଗରେ ସର୍ବପଲ୍ଲୀ ରାଧାକୃଷ୍ଣନ ବିଶ୍ୱର ସର୍ବଶ୍ରେଷ୍ଠ ସଦ୍ଗୁରୁ ହୋଇଥିଲେ। ଭିକ ମାଗି ପଣ୍ଡିତ ମଦନ ମୋହନ ମାଲବ୍ୟ ଯେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ତାହାର ପ୍ରଥମ କୁଳପତି ଭାବେ ସର୍ବପଲ୍ଲୀ ରାଧାକୃଷ୍ଣନ ଅଭିଷିକ୍ତ ହୋଇଥିଲେ। ଗୀତା, ବେଦ, ବେଦାନ୍ତର ପ୍ରଧାନ ଆଚାର୍ଯ୍ୟ ଥିଲେ ରାଧାକୃଷ୍ଣନ। ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ, ସତ୍ୟ, ଧର୍ମ, ଶାନ୍ତିର ପ୍ରଚାରକ ରାଧାକୃଷ୍ଣନଙ୍କ ଚେଷ୍ଟାରେ ସେ ସମ୍ପର୍କ ମଧୁର ହୋଇଗଲା। ବିଷ ଅମୃତ, ବିଷ ବୃକ୍ଷରୁ ଅମୃତ ଝରିଲା। ରାଧାକୃଷ୍ଣନ ହେଲେ ଭାରତର ଉପରାଷ୍ଟ୍ରପତି, ତାପରେ ରାଷ୍ଟ୍ରପତି। ତାଙ୍କ ଗୁଣରେ ମୁଗ୍ଧ ହୋଇ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ନିଜ ବିମାନଟି ରାଧାକୃଷ୍ଣନଙ୍କ ବ୍ୟବହାର ଲାଗି ପ୍ରଦାନ କରିଥିଲେ। ଆଜି ସେହି ମହାନ ଗୁରୁଙ୍କର ମହାର୍ଘ ଜୟନ୍ତୀ। ସ୍ୱର୍ଗରେ ଥାଇ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିର ସୁନାମ ରଖୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।